ଦିନକୁ ଦିନ ବୃଦ୍ଧି ପାଉଥିବା ଜେହାଡ଼ିମାନଙ୍କର ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ବିରୋଧ କରି ଭଞ୍ଜନଗର ବଜରଙ୍ଗ ଦଳ ପକ୍ଷରୁ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା। ଏଥିରେ ବଜରଙ୍ଗ ଦଳର ପ୍ରମୁଖ କର୍ମୀମାନେ ଯୋଗ ଦେଇଥିଲେ। ବିଜେପିର ଭଞ୍ଜନଗର ଅଞ୍ଚଳର ନେତା ପ୍ରଦ୍ୟୁମ୍ନ ନାୟକ, ମୁରଲୀ ପଣ୍ଡା, ସୁଧୀର ନାୟକ, ବୁଲୁ ସାହୁ, ନୀଲୁ ପ୍ରମୁଖ ଯୋଗ ଦେଇଥିଲେ। ନୁପୁର ଶର୍ମା ଓ ନବୀନ ଜିନ୍ଦଲ ନ୍ୟାୟ ବିବାଦୀୟ ମନ୍ତବ୍ୟ ଦ୍ୱାରା ଭାରତରେ ହେଉଥିବା ଦଙ୍ଗା ଦ୍ୱାରା ନିରୀହ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ବିରୋଧ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସମାଜ ସମସ୍ତ ବିଭାଗର ପ୍ରମୁଖ ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାୟୀପତ୍ର ବିଶ୍ୱ ହିନ୍ଦୁ ପରିଷଦର ଯୁବା ବାହିନୀ ବଜରଙ୍ଗ ଦଳର ଆନୁକୂଲ୍ୟରେ ପ୍ରଦାନ କରାଗଲା। ଆଜି ସାରା ଭାରତ ବର୍ଷରେ ଗୋଟିଏ ଦିନରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ପ୍ରଦାନ କରିବାର କାରଣ ହେଲା ଯେ ଭାରତ ବର୍ଷରେ ବର୍ତ୍ତମାନ ଧର୍ମ ଛଦ୍ମ ଧର୍ମନିରପେକ୍ଷବାଦୀ କିଛି ଗୋଷ୍ଠୀ ମୁସଲମାନ ଜିହାଦୀ ନାମରେ ସାରା ଭାରତ ବର୍ଷରେ ଆତଙ୍କରାଜ ଚଳାଇବାକୁ ଯୋଜନା କରୁଛନ୍ତି। ଏବଂ ଆପଣ ଦେଖିବେ ଦୀର୍ଘ ତିନି ଦିନ ହେଲା ଗତ ଶୁକ୍ରବାରଠୁ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ଜିହାଦୀ ଆକ୍ରମଣକୁ ନେଇକରି ଏବେ ନିଆଁ ଜଳୁଛି। ଯେହେତୁ ଗୋଟେ ରାଷ୍ଟ୍ରପ୍ରେମୀ ଯୁବଚନ୍ଦ ପୁରୁଷ ସରକାରଙ୍କର ପତନ ପାଇଁ ଏପରି ଭାବରେ ସାରା ଭାରତବର୍ଷରେ ମୁସଲମାନମାନଙ୍କୁ ନିୟୋଜିତ କରାହେଇଛି, ଯଦ୍ୱାରା କି ହିନ୍ଦୁ ମୁସଲମାନ ଏକ ଦଙ୍ଗା ସୃଷ୍ଟି କରିବା ଭାରତରେ ଶୂନ୍ୟ ଷଡ଼ଯନ୍ତ୍ର ସୃଷ୍ଟି କରାହେଉଛି। ତା'ର ଉଦାହରଣ ହେଉଛି ଗତ ଶୁକ୍ରବାର ଦିନ ନମାଜ ପରେ ପରେ ପ୍ରତ୍ୟେକ ଭାରତବର୍ଷ ପ୍ରତ୍ୟେକ ମଦ୍ରାସାରୁ ଜିହାଦୀ ନାଁରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ହିନ୍ଦୁ ମଠ ମନ୍ଦିର ଉପରେ ଆକ୍ରମଣ କରିବା ପାଇଁ, ହିନ୍ଦୁ ସଚେତନମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ହିନ୍ଦୁ ଧର୍ମ ସଂସ୍କୃତି ଧ୍ୱଂସ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିକି ବିଦେଶୀ ଆକ୍ରାନ୍ତଙ୍କ ପ୍ରରୋଚନାରେ ପ୍ରତ୍ୟେକ ମସଜିଦ ଭିତରେ ନମାଜ ପରେ ପରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ସେମାନଙ୍କୁ ପ୍ରସ୍ତୁତ ବ୍ୟବସ୍ଥା କରାହେଉଛି। ତେଣୁ ଏହା ବିରୁଦ୍ଧରେ ସାରା ଭାରତ ବର୍ଷରେ ବଜରଙ୍ଗ ଚେତାବନୀ ଦେଉଛି ଯେ ଏ ପ୍ରକାର ଭାରତବର୍ଷ ଭାରତ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଆଯିବ ନାହିଁ। ଏବଂ ଯେଉଁ ମଦ୍ରାସା ନାମରେ ଆତଙ୍କବାଦୀ ଟ୍ରେନିଂ ଦିଆହେଉଛି, ଆକୁ ତୁରନ୍ତ ମହାମହିମ ରାଷ୍ଟ୍ରପତି ହସ୍ତକ୍ଷେପ କରି ବନ୍ଦ କରନ୍ତୁ, ନହେଲେ ଶାନ୍ତିପ୍ରିୟ ଧର୍ମପ୍ରିୟ ସଂସ୍କୃତିପ୍ରିୟ ହିନ୍ଦୁ ସମାଜ ପୁଣି ହାତରେ ଖଡ଼ଗ ଧରିବ ଏବଂ ଭାରତ ବର୍ଷର ଅବସ୍ଥା ଯାହା ହେବ ଗୋଟିଏ ବି ମୁସଲମାନ ଭାରତରେ ରହିବା ପାଇଁ ଯୋଗ୍ୟ ବିବେଚିତ ହେବ ନାହିଁ। ତେଣୁ ଆଜି ଏହାର ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତି ଆମେ ଦାୟୀପତ୍ର ପ୍ରଦାନ କରିଛୁ, ତୁରନ୍ତ ମହାମହିମ ରାଷ୍ଟ୍ରପତି ହସ୍ତକ୍ଷେପ କରିକି ଏହାକୁ ସମାଧାନ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେପରି ଭାବରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ମାତ୍ର ଚଳିବ ନାହିଁ। ମୁଁ ହେଉଛି ବଟପୃଷ୍ଣ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। ଆପଣମାନେ ଜାଣିଛନ୍ତି ଗତ 2-3 ସପ୍ତାହ ହେଲା ସାରା ଭାରତବର୍ଷରେ ଶୁକ୍ରବାର ଦିନ ହେଉଥିବା ଜୁମେକା ନମାଜ ଯେଉଁ କହୁଛନ୍ତି ଇସଲାମ କି ମତାଧିକ ମାନେ, ସେ ଜୁମେକା ନମାଜ ପରେ ପରେ କାନପୁର, ଆହ୍ଲାବାଦ, ଦିଲ୍ଲୀ, ମିରଟ, ହାଇଦ୍ରାବାଦ, ଆପଣଙ୍କର ରାଞ୍ଚି, ଏମିତି ବହୁତ ଜାଗାରେ ବହୁତ ପ୍ରକାର ହିଂସା ହେଇଛି। ତା'ର ମୌଳିକ କାରଣ ହେଲା ଯେ ଭାରତବର୍ଷରେ ଇସଲାମିକ ଆତଙ୍କବାଦୀମାନେ ସେମାନଙ୍କର ଯେଉଁ ଆଇନ, ସାରିଆ ଆଇନ, ତାକୁ ଭାରତବର୍ଷରେ ଜବରଦସ୍ତ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ଭାରତ ବିରୋଧୀ କାର୍ଯ୍ୟକୁ ଆଞ୍ଜାମ ଦେବା ପାଇଁ ବୋଲିକରି ଏକ ଷଡ଼ଯନ୍ତ୍ର ଚାଲିଛି ଏବଂ ଭାରତର ଆଇନ କାନୁନକୁ ସେମାନେ ଖାତିରି କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ସାରା ଖୋର୍ଦ୍ଧା ଖୋଲା ଯିବା ଲୋକରେ ସେମାନେ ଭାରତବର୍ଷରେ ସମ୍ବିଧାନ ବିରୋଧୀ ଏବଂ ଆଇନ ବିରୋଧୀ ହିଂସା କରିବା ପାଇଁ ପଛଉନାହାନ୍ତି। ତେଣୁ ଏ ଉପରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ସବ୍ କଲେକ୍ଟରଙ୍କ ଜରିଆରେ ଆମେ ଏକ ଦାବିପତ୍ର ଦେଇଛୁ ଯେ ଯେମିତି ଭାରତରେ ସମ୍ବିଧାନ କାୟମ ରହୁ, ଆଇନ କାୟମ ରହୁ, ଏଭଳି ହିଂସାକୁ ବରଦାସ୍ତ କରାଯିବ ନାହିଁ ଏବଂ ଯଦି ଏଭଳି ହିଂସା ଚାଲେ ତେଣୁ ଆମର ଯେଉଁ ଶାନ୍ତିପ୍ରିୟ ହିନ୍ଦୁ ସମାଜ ରହିଛି ସେ ରାଜରାସ୍ତାକୁ ଆସିବ ଏବଂ ଆର ପ୍ରତିବାଦ କରିବାକୁ ପଛେଇବ ନାହିଁ। ଏ ହେଉଛି ଆମର ଆଜିର ଦାବିପତ୍ର। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।